এইটা এটা তো সাইড এটা খালি সালো হলো এইটা হচ্ছে বাপাଙ୍କ সার জীবন এইটা বাবা ঘটেই হচ্ছিল ও ঘরକୁ ଆସିଲା ବେଳେ ମୋତେ କହିବ ଥରେ ତ ମାଥ ଦେଇଥା ଶୁଣିଯିବ ମୋତେ କଣ କହିଥିଲି ତୋ ଦୁଃଖ ସରିବ ତୋ ଆଖିରୁ ଲୁହ ମିଳିବ ସେ ସବୁ ହଉଛି ନା ନାଇଁ ହେ କାଳିଆ ସତ ମୁଁ ତତେ ଆଉ କିଛି ମାଗୁନି ରେ ଠାକୁର ମୁଁ ତତେ ଏତିକି ମାଗୁଛି ସବୁ ଜନ୍ମରେ ମତେ ମୋ ଆଦି ଭଳି ପୁଅଟେ ମିଳୁଥାଉ ଏ ବାପା ମୋ କୋଳକୁ ଟିକେ ତୋ ସିନେମା କଥାବାର୍ତ୍ତା ଜାଣିଛୁ ବାବା ନୁ ବାବା ସିନେମା ଭଲ ହାତୀ ହଁ ତାକୁ ଅଜାଣତରେ ସେମାନେ ତାକୁ ମାରିବାକୁ ଚାହୁଁଛନ୍ତି ବାବାଙ୍କ ଦେହ ବି ଭଲ ନାହିଁ ଏମିତି ରହିବ ରେ ପୁଅ ମୋ କରିର ଫଳ ପାଇଁ ପ୍ରାଣୀ ତ ଆବଶ୍ୟକ ନାହିଁ ସେ ଯୋଉ କର୍ମ କରିଛନ୍ତି ତାର ପରିଣାମ ତ ତାଙ୍କୁ ଭୋଗିବାକୁ ହବ କି ନାହିଁ ଏଇ ଏଡ଼ା ତ କାମ ଟିକେ ତେଡ଼ା ଆମ ପାଖରେ ତିନିଟା ନାଟକ ବୁଝିଲ କି ଗୋଟେ ହେଲା ହେଉଛି କ୍ଷେପଣାସ୍ତ୍ର ଧୂମକେତୁ ପରମାଣୁ ବୋମା ତିନିଟା ରେଡି ରଖିଛୁ ଯେତେବେଳେ ଯାହା ଦରକାର ଯୋଉଠି ଛାଡ଼ିବ ନା ନା ସେ ନାଟକ ଭିତରେ ଧ୍ୱଂସ କରିବୁ ନା ଆଉ ଆମ ହାତ ଦିଆ ଯୋଉଠି ପଡ଼ିବ ଧ୍ୱଂସ ଯୋଉଠି ପଡ଼ିବ ଯୋଉଠି ପରମାଣୁ ପକେଇବୁ ମେଳା କାପିଦେବୁ ଗାଁ ଗାଉଁଲି ଧୂମକେତୁ ବହୁ ଲୋକ କାନ୍ଦିବେ ଲୋକ ହଁ ଭାଇ ରେଡି ତ ଏଡ଼ା ଜୟ ଜଗନ୍ନାଥ ଆଶା କରେ ସମସ୍ତେ ଭଲ ଥିବେ ବ୍ଲଗ ଭିତରେ କାଟି ଦେଇଥିଲି ପୁଣି ଆସିଲା କିଏ ବିଶାଲ ଆଉ ସବୁଠୁ ବଢିଆ କଥା ହେଲା ଆପଣ ଦେଖିଥିବେ ଏଡ଼ା ନାଟକ ବଜରଙ୍ଗୀର ତ ପୁରା ବଢିଆ କରିଛି ସିଏ ଯେତେବେଳେ ଛୁଆ ଥିଲା ଏଥର କିନ୍ତୁ ଟିକେ ତାକୁ ଭଲ 3-4ଟା ସିନ୍ ଦିଆହେଇଛି ଆଉ ବଢିଆ ପାର୍ଟ ଅଛି ତାର ଭଲ ବି କରୁଛି ଦେଖିବେ ପୁଣି ଗୋଟେ ଖୁସି ଖବର ପୁଣି ବହୁ ଲୋକର ବଢିଆ ପାର୍ଟ ଆମ ସହିତ ଯୋଉ ଟୋକା ରହିବେ ସେ ପାର୍ଟ ହିଁ କରିବେ କାହାକୁ ନୂଆ ପିଲା କିଛି ନାହିଁ ପୁଣି ଗୋଟେ ନୂଆ ଟୋକା ହେଇଛି ଆମର ସେ ଯୋଉ ଟୋକାଟି ତାକୁ ଦିଆହେଇଛି ପୁରା ଆଉ କଣ ଖବର ଜବରଦସ୍ତ ଏଡ଼ା ନାଟକ ଗୋଟେ ବ୍ଲାଷ୍ଟ ଏଡ଼ା ନୁହେଁ ଆମ ଅନୁଷ୍ଠାନ ଯୋଉ 3 ଖଣ୍ଡ ନାଟକ ନିଶ୍ଚୟ ଖରାପ କରିବ ଟିକେଟ ମୂଲ୍ୟ ନିଶ୍ଚୟ ଉଠିବ ଯେ ଟ୍ରେନରୁ ବାହାରି କହିବେ ନା ସିଂହବାହିନୀ ଯୋଉ ଭାଇରାଲ ଆଖ୍ୟା ଦେଉନି ଆସି ନାଟକ ଦେଖନ୍ତୁ କେମିତି ଅଭିନୟ କରାଯାଏ କରାଯିବ କାରଣ ଆମେ ସେ ଭାଇରାଲ ଆଖ୍ୟାଟା ଲାଗିବନି ଆଜ୍ଞା କାରଣ ଭାଇରାଲଟା କିଛି ଦିନ ପାଇଁ ଯଦି ଭାଇରାଲଟା ଶବ୍ଦ ଲାଗେ କିଛି ଦିନ ପାଇଁ ରାନୁମଣ୍ଡଳ ଆସିଥିଲେ ପଳେଇଲେ ଫ୍ୟୁଜ ତ୍ରିପାଠୀ ଅନ୍ୟାନ୍ୟ ଯିଏ ଆମେ ଯୋଉ କହୁଛନ୍ତି ଭାଇରାଲ ଆର୍ଟିଷ୍ଟ ନେଇକି ସିଂହବାହିନୀ ଚାଲିଛି ଏଇଟା କିନ୍ତୁ ତାକୁ ରଖିବାକୁ ପଡୁଛି ଦେଖ ତୁଳସୀଠୁ ଆଜି ପର୍ଯ୍ୟନ୍ତ ଚାଲିଛି ନା ନାହିଁ କିନ୍ତୁ ଏ ବର୍ଷ ମୁଁ ଗ୍ୟାରେଣ୍ଟି ଦେଇକି କହୁଛି ତବଲା ତୋଡ଼ ହବ ମୁଁ ବି ସମସ୍ତଙ୍କ ଭଲ ପାଇବା ଆଶା କରିବି ମୁଁ ବହୁତ ଖୁସି ଅଛି ଯାଉ ମୋର ସବୁ ନାଟକରେ ପାର୍ଟ ପଇଲା ମର୍ଡର ସିନ୍ ମୋଡିଂ ମାରୁଛି ତାକୁ ଦେଖିବ ପୁରା ଲୁଟୁକେୟା ସଲା ଲୁଟୁକେୟା ବଢିଆ ରେଡି ଅଛି ନାଟକ ଆସନ୍ତୁ ମସ୍ତ ହବ ନାଟକ ମସ୍ତ ହବ ଗ୍ୟାରେଣ୍ଟି ଦେଇକି କହୁଛି ପ୍ରତ୍ୟେକ ନାଟକ ତମର ମୋର ସିନ୍ ଅଛି ନାଇଁ ଜବରଦସ୍ତ ନାଟକ ଅଛି ଆମେ ଟେକି କହୁନୁ ଥରେ ଦେଖୁନୁ ନିଶ୍ଚୟ ଫିଦା ହେଇଛି ହାଇଦର ଅଧରାତିର ସାଥୀ ଏଡ଼ା ଆଉ ବଜରଙ୍ଗୀ ଆଉ ମତେ ଲାଗୁଛି ଅଧରାତିର ସାଥୀ ପରେ ଯଦି ଭାଇର ଅଧିକ ଇମୋସନାଲ ନାଟକ ଥାଏ ସେ ହଉଛି ଏଡ଼ା ବାପ ପୁଅ ମା ପୁଅର କାହାଣୀ ଜବରଦସ୍ତ ଆଉ ତାଠୁ ଅଧିକ କାଣ୍ଡ ହବ ବୋଉ ମୁଁ ଯେତିକି ଦେଖିଲି ଗୋଟେ ସେକେଣ୍ଡ କଥା ହଉଥାନ୍ତି